ପ୍ରଥମ ଓଡ଼ିଆ ଯଦି ଜଗନ୍ନାଥ ହୁଏ ଦ୍ୱିତୀୟ ଓଡ଼ିଆ ହିଁ ସେ ଦ୍ୱିତୀୟଟା ଛାଡ଼ିଥିବା ଲୋକ କୌଣସି ପ୍ରକାର ଓଡ଼ିଶାକୁ ବିହାର ଇଏ କିଏ କରିଛି ସୁନାବେଡ଼ାର ବି କାରଖାନାଟା ଆଜି ଯୋଉଟା ଫାଇଟର ପ୍ଲେନ ଫାଇଟର ସ୍ଥଳ ହେଇଛି ସେଇଟା ବିଜୁ ପଟ୍ଟନାୟକ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ବିଜୁ ପଟ୍ଟନାୟକ ଏମିତି ଗଣିଲେ କେତେଟା କରିଥିଲେ ସୈନିକ ସ୍କୁଲ କିଏ ଆଣିଥିଲା ପ୍ରଥମେ ବିଜୁ ପଟ୍ଟନାୟକ ବିଜୁ ପଟ୍ଟନାୟକ ଫାଇଟ କରିଥିଲା ଯେହେତୁ ସୈନିକ ସ୍କୁଲରେ ଦିଆଯାଉ ଓଡ଼ିଶାରେ ଦିଆଯାଉ ଓଡ଼ିଶାରେ ବଡ ବଡ ପିଲା ଅଛନ୍ତି ବିଜୁ ବାବୁଙ୍କ ସହିତ ସୌଭାଗ୍ୟବଶତଃ ମୁଁ କିଛି ସମୟ କଟେଇଛି 92 ମସିହାରେ ସେ ସମୟରେ ମୋର ସହଯୋଗୀ ଥିଲେ ଆଜିର ଆମର ସଭାପତି ଭାଇ ମଧ୍ୟ ଥିଲେ ଆଉ